ଶାରଦ ରଞ୍ଜନ ପରିଜା, ପୂର୍ବତନ ଯୁବ ବିଜେଡି ସଭାପତି, ଚୌଦ୍ୱାର। ଏ ବୈଠକର ଉଦ୍ଦେଶ୍ୟ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଝିପାରିଲେନି, ସେ ତାଙ୍କୁ ବହିଷ୍କାର କରିଦେଲେ। ଆମେମାନେ ଭାବିଲୁ ବହିଷ୍କାର ତ କରିଦେଲେ, କିଛି ରାଗରେ କିଛି କହିଦେଇଛନ୍ତି, କଣ କରିଦେଇଛନ୍ତି, ପୁନର୍ବାର ଆ ପ୍ରତି ବିଚାର କରାଯିବ। କିନ୍ତୁ ଯାହା ଆମେ ଭାବିଥିଲୁ ତାହା କେବେ ସମ୍ଭବ ହେଲା ନାହିଁ। ସେଇ ଦିନଠୁ ଆମେ ମାନସ୍ଥ କରିନେଇଥିଲୁ ଯେ ବିଜୁ ଜନତା ଦଳରେ ଯଦି ରହିବା, ସତ କହିକି ଯଦି ମୁଣ୍ଡ କାଟ ହବ, ସେଭଳିଆ 100 ସତ କଥା କହିକି ଆମେ ମୁଣ୍ଡ କାଟ ବର ହଉ, ଆମେ କିନ୍ତୁ ସତ କଥା କହିବୁ। ଆପଣ ମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ପୂର୍ବତନ ବିଧାୟକଙ୍କ ପ୍ରତି କେତେ ଲୋକ ସମର୍ଥନ ଅଛି। ଆପଣ ମାନେ ଚାଉଳିଆଗଞ୍ଜ ପଡିଆରେ ଜାଣିପାରିଥିବେ ତାଙ୍କ ଲୋକପ୍ରିୟତା କଣ ପାଇଁ। ସମସ୍ତେ ଜାଣିଛନ୍ତି, ଗୋଟାଏ ଲୋକ, ଖାଲି ଚୌଦ୍ୱାର କଟକ ନୁହେଁ, ସାରା ରାଜ୍ୟ ଜାଣିଛି, ଗୋଟାଏ ଲୋକ ମେଡିକାଲଠୁ ଆରମ୍ଭ କରି ସବୁ ଜାଗାରେ ସେ ସର୍ବପ୍ରଥମ ପହଞ୍ଚ। ସିଏ ଯୋଉ ଦିନଠୁ ବହିଷ୍କାର ହେଲେ, ଦଳର ଯୋଉ ନେତୃବୃନ୍ଦ ଚୌଦ୍ୱାରେ ହଉ, ଜିଲ୍ଲା ସ୍ତରରେ ହଉ, କୌଣସି ନେତା ଆମ ସହ ଯୋଗାଯୋଗ କରିନାହାନ୍ତି। ସିଏ ଯୋଉ ଦିନଠୁ ଗଲେ, ଦଳ ଆମକୁ ଏତେ ଏମିତି ଅଣଦେଖା କଲା। ତା ସହିତ ଚୌଦ୍ୱାରେ ଯିଏ ଆମର ସର୍ବପ୍ରଥମ ନାଗରିକ, ଆମେ ଯାହାକୁ ଚେୟାରମ୍ୟାନ କହୁଛେ, ସିଏ ବି ଆମକୁ କୋଉ ଦିନ ଡାକିକି ପଚାରି ନାହାନ୍ତି କଣ କେମିତି ଦଳ ଆଗକୁ ଯିବ, କଣ କରିବ। ସେଇ ଦୃଷ୍ଟିକୋଣ ଆଖି ଆଗରେ ରଖି ଆମେ ସମସ୍ତେ ଆଜି ମନସ୍ଥ କଲୁ। ସବୁ ୱାର୍ଡର ମୋର ଯୁବ ସଭାପତି, ଯୁବ ସମ୍ପାଦକ, ଛାତ୍ର ସଭାପତି, ଛାତ୍ର ସମ୍ପାଦକ, ଆପଣ ମାନେ ଯୋଉମାନେ ଦେଖୁଛନ୍ତି, 19ଟା ୱାର୍ଡ, 5ଟା ପଞ୍ଚାୟତର ଶତାଧିକ ସବୁ ନେତୃତ୍ୱ ମାନେ ଆମ ପଛପଟେ ବସିଛନ୍ତି। ସେମାନେ ଆଜି ସମସ୍ତଙ୍କର ସହ ଆଲୋଚନା କରାଗଲା। ସମସ୍ତେ ମନସ୍ଥ କଲେ, ନାଇଁ, ଆମେ ପୂର୍ବତନ ବିଧାୟକ ଯୁଆଡେ ଯିବେ ଆମେ ତାଙ୍କ ସହ ରହିବୁ। ସେଥିପାଇଁ ଆମେ ଆଜି ଇସ୍ତଫା, ସମୂହ ଇସ୍ତଫା ଦଉଛୁ। ନାଇଁ, ଦେଖନ୍ତୁ, ଯେତେବେଳେ ଯେତେବେଳେ ପ୍ରଭାତ ବାବୁଙ୍କୁ ବାହାର କରାଗଲା, ଆପଣ ମାନେ ଦେଖିଥିବେ, ଚୌଦ୍ୱାରେ କେବେ ବି ତାଙ୍କୁ ବିରୋଧ କରାଯାଇନି। କୌଣସି ଯୁବ ଛାତ୍ର ହଉ କି ସିନିୟର ନେତୃତ୍ୱ ମାନେ ହଉ କି କାଉନସିଲର ମାନେ, କେବେ ବି କିଏ ବିରୋଧ କରିନାହାନ୍ତି। ସବୁଆଡେ ହେଇଛି କିନ୍ତୁ ଚୌଦ୍ୱାରେ ହେଇନି। ସେଥିପାଇଁ ଆପଣ ଜାଣିପାରୁଥିବେ ତାଙ୍କ ଲୋକପ୍ରିୟତା କେତେ। ଆଉ ସିଏ ଆଗାମୀ ଦିନରେ କୁଆଡେ ଯିବେ, କଣ କରିବେ, ସିଏ ତାଙ୍କ ବିଚାର ଉପରେ। ସିଏ ଯୁଆଡେ ଯିବେ ଆମେ ତାଙ୍କ ସହିତ ଅଛୁ। ବିକାଶ, ଆପଣ ମାନେ ତ ସମସ୍ତେ ଚୌଦ୍ୱାର ବାସୀ, ସମସ୍ତେ ୱାର୍ଡ ବାସୀ, ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ବିକାଶ ହଉଛି। ସିଏ ଚୌଦ୍ୱାର ପୌରପାଳିକାରେ ଅଛନ୍ତି ମାନେ ଥାଇକି ନଥାଇବା ସାଙ୍ଗେ ସମାନ। ମାନେ ସେ କୌଣସି କାର୍ଯ୍ୟ କରୁନାହାନ୍ତି କି କରେଇ ଦଉନାହାନ୍ତି। ଯଦି କୌଣସି କାମ କରାଯାଉଛି, ସିଏ ମଧ୍ୟ ତାଙ୍କୁ ମାନେ ତାଙ୍କୁ ସପୋର୍ଟ ନ କରି ବିରୋଧ କରୁଛନ୍ତି। ସେଥିପାଇଁ ଆପଣ ମାନଙ୍କୁ ଆଉ ବିଶେଷ କିଛି କହିବା ବି ପଣ୍ଡା, ତୃଣମୂଳ ସ୍ତରରେ ଜଣେ ଶୃଙ୍ଖଳିତ କର୍ମୀ, ବିଜୁ ଯୁବ ଜନତା ଦଳ। ବର୍ତ୍ତମାନ ମୁଁ ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଅଛି। ସେଇ ବିଜୁ ଜନତା ଦଳ ଯେତେବେଳେ କାର୍ଯ୍ୟକ୍ରମ 3 ମାସ ପରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କର ଯିଏ ନେତୃତ୍ୱ, ବର୍ତ୍ତମାନ ତ ଆମେ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ଜାଣିନାହୁଁ, ଚୌଦ୍ୱାର ଯିଏ ନେତୃତ୍ୱ ନେଉଛନ୍ତି, ସିଏ ଦଳର ବିକାଶ, ସିଏ ମ୍ୟୁନିସିପାଲିଟିର ବିକାଶକୁ ପରିବର୍ତ୍ତେ ସେ ନିଜର ବିକାଶରେ ଧାଇଁଛନ୍ତି ବା ଦୌଡୁଛନ୍ତି, ଯାହା ଆମକୁ ଶକ୍ତ ଧକ୍କା ଦେଇଛି। ଆମମାନଙ୍କ ସହିତ ବିଭିନ୍ନ କୌଣସି କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ସଂଗଠନ ସଂଗଠନ ସହିତ ଜଡ଼ିତ କିଛି କିଛି କାର୍ଯ୍ୟକ୍ରମ ହଉ, ଯେତେବେଳେ ଦଳ ତାଙ୍କୁ ଟିକେଟ ଦେଇଥିଲା, ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଥିଲା, ଏଇ 19ଟି ୱାର୍ଡର ଯୁବ ଛାତ୍ର ସମସ୍ତ କର୍ମକର୍ତ୍ତା ମାନେ ତାଙ୍କ ୱାର୍ଡରେ ତୃଣମୂଳ ସ୍ତରରେ ବୁଥ ଜଗିଥିଲେ, ତାକୁ ଅଧ୍ୟକ୍ଷ ପଦରେ ବସାଇଥିଲେ। ସେ କିନ୍ତୁ ସେ ଅଧ୍ୟକ୍ଷ ପଦରେ ବସିଲା ବେଳେ କୌଣସି ଯୁବ ଛାତ୍ର କାହା ପାଖରେ ନା ପଦେ ମିଠା କଥା ଅଛି, ନା କାହା ସହିତ ଫୋନରେ ବାର୍ତ୍ତାଳାପ କରନ୍ତି, ନା କୌଣସି ସଂଗଠନରେ ସାମିଲ ହୁଅନ୍ତି, ନା ସଭା ସମିତିରେ କୌଣସି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଦଳକୁ ମଜବୁତ ସ୍ଥିତିରେ ଆଣନ୍ତି। ସେ ଦଳକୁ ବିନାଶ ଦିଗକୁ ନେଇଛନ୍ତି ଏବଂ ସେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ କରି ଅସନ୍ତୋଷ ବ୍ୟକ୍ତ କରି, ଅସନ୍ତୋଷ ପ୍ରକାଶ କରି ଆମେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଅଛୁ। ପାରିଷଦ ମାନେ ତ ଯାହା ତ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ତ ଆମେ ଦିନରେ ଦେଖୁଥିଲୁ, ଆମର ବଡ ଭାଇ ସୁବ୍ରତ ସାମଲ ଭାଇ, 12 ନମ୍ବରର ବରିଷ୍ଠ କାଉନସିଲର, ସେ ଇସ୍ତଫା ପ୍ରଦାନ କରି